ସମ୍ବଲପୁର ଜିଲ୍ଲା ଚମନକିରା ସାମ୍ବାଦିକ ଭବନଠାରେ 56ତମ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗଣମାଧ୍ୟମ ଓ ସାଧାରଣ ଜନତାଙ୍କ ସ୍ୱର ଶୀର୍ଷକ ଆଲୋଚନାଚକ୍ର ସଭାପତି ରାଜେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଟୁନୁ ମେହେର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ନିରୀକ୍ଷକ ତ୍ରିଲୋଚନ ପଟେଲ, ସମ୍ମାନିତ ଅତିଥି ଭାବେ ଚମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ, ହାସିମାଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରା, ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଭାତ ବେହେରା ଯୋଗ ଦେଇଥିବା ବେଳେ ଆଲୋଚନାଚକ୍ରରେ ବୁଦ୍ଧିଜୀବୀ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସମାଜସେବୀ, କ୍ରୀଡ଼ାବିତ୍, ରାଜନେତା ଓ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ, ସଞ୍ଜୟ ନାୟକ, ଶୋଭାରାମ ପ୍ରଧାନ, ଆଦିପ୍ରସାଦ ମହାକୁଲ, ସରୋଜ ପଟ୍ଟନାୟକ, ନବୀନ ପଟେଲ, ସନ୍ତୋଷ ସାହୁ, ଗୋକୁଳାନନ୍ଦ ଦାନୀ, ଧନେଶ୍ୱର ପ୍ରଧାନ, ନାରାୟଣ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 3 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଅବସରପ୍ରାପ୍ତ ଶିକ୍ଷକ ଦିଲୀପ ବୈଦାର, କୃଷି କ୍ଷେତ୍ରରେ ଯୁବଚାଷୀ ରାଜେଶ ନାୟକ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲକ୍ଷ୍ମଣ ବେହେରାଙ୍କୁ ଉପଢୋକନ ଓ ମାନପତ୍ର ଦେଇ ଅତିଥିଗଣ ସମ୍ମାନିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସାମ୍ବାଦିକ ସଚିକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁବାସ ନାଥ ଶର୍ମା ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସନ୍ତୋଷ ପଟେଲ ଦେଇଥିବା ବେଳେ ପ୍ରସନ୍ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ବ୍ଲକ ସଭାପତି କ୍ଷିତିରଞ୍ଜନ ପ୍ରଧାନଙ୍କ ସମେତ ଅମୂଲ୍ୟ ସ୍ୱାଇଁ, ଅବଦୁଲ ଗୁଲାମ, କାଦିର, ଅଶ୍ୱିନୀ ମହାକୁଲ, ହରମୋହନ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ତେବେ ବେଶ ଉତ୍ସାହର ସହିତ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।